ବିଜେପି ସରକାରଙ୍କ ନୂଆ ମଡେଲ ଅନ୍ ଦି ସ୍ପଟ ସମସ୍ୟାର ସମାଧାନ। ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସହ ମିଶୁନଥିଲେ, ହେଲେ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସିଏମ। ଅନ୍ ଦ ସ୍ପଟ ସମସ୍ୟା ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅନ୍ଦାଜ। ଆଦିବାସୀଙ୍କ ଗାଁରେ ସଭା ମଝିରେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବୈଠକ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ପ୍ରଶାସନିକ ଅଧିକାରୀ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ ବିଧାୟକ, ସାଂସଦ ଓ ସରପଞ୍ଚଙ୍କ ସହ ସମିତି ସଭ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସମିଆ ପଞ୍ଚାୟତ ଗଭାଶାଳ ଗାଁର ମାଛୁଆ ସାହିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରୁଥିଲେ ଅନ୍ ସ୍ପଟ ସମସ୍ୟାର ସମାଧାନ। ଜଣେ ଆଦିବାସୀ ଛାତ୍ରୀଙ୍କୁ ଚାକିରି କରିବା ପାଇଁ ଉପାୟ ବତେଇବା ସହ ଛାତ୍ରୀଙ୍କୁ ଏକ କମ୍ପ୍ୟୁଟର କିଣାଇ ଦେବା ବିଧାୟକ ଅମର ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ଗାଁରେ ହାତୀ ଉପଦ୍ରବ, ସଡ଼କ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ଜଙ୍ଗଲ କିଷନ ଜମିର ପରିବର୍ତ୍ତନ, ଅଙ୍ଗନବାଡ଼ି କେନ୍ଦ୍ରଠୁ ନେଇ ମାଛୁଆ ସାହି ନିକଟରେ ଥିବା ସ୍ପଞ୍ଜ ଫ୍ୟାକ୍ଟ୍ରିରୁ ନିର୍ଗତ ହେଉଥିବା ଧୂଆଁ ପର୍ଯ୍ୟନ୍ତ ଗାଁର ଅନେକ ସମସ୍ୟା ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଥିଲେ ଜଣେ ପରେ ଜଣେ ଲୋକ। ସଭାରେ ବସିଥିବା ଡିଏଫ୍ଓ, ବିଡିଓ, ତହସିଲଦାର, ଜିଲ୍ଲାପାଳ ଓ ଏସ୍ପିଙ୍କୁ ସଙ୍ଗେ ସଙ୍ଗେ ଏହି ସମସ୍ୟା ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ସଭାରେ ପ୍ରଶାସନିକ ଅଧିକାରୀମାନଙ୍କୁ କାର୍ଯ୍ୟ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲସ୍ ଟୁ ହେଉଛି ରେଭେନ୍ସର କରିଥିଲି ଆଉ ଗ୍ରାଜୁଏସନ୍ ପ୍ଲସ୍ ଥ୍ରୀ କଲି ଜେକେ। ସେମିତି କହିଛନ୍ତି ଯେଉଁ ଇଣ୍ଟରଭ୍ୟୁ ଦିଅ, ଦେଲା ପରେ ଚାକିରି ହବ। ଆଗରୁ ଯାଇକି ଆଗରୁ ପୂର୍ବରୁ ଯେଉଁ ମାନେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ପାଇଁ ଆମକୁ ଆପଏଣ୍ଟମେଣ୍ଟ ଦରକାର ଥିଲା, ଏବେ ସିଏ ଆମ ଘରକୁ ବି ଆସୁଛନ୍ତି, ତାକୁ ବହୁତ ଖୁସି ଗର୍ବ, ସେଇଟା ପ୍ରାଉଡ଼ ଫିଲ୍ ହେଉଛି। ଯେଉଁମାନେ ଭରସା କରିଛନ୍ତି ଆଜି ନୂଆ ସରକାରକୁ, ସେ ଭରସା ଯୋଗ୍ୟର ଲୋକମାନଙ୍କ ଭିତରେ ଏ ଯାଜପୁର ଜିଲ୍ଲାର, ଏ ବଡ଼ଚଣାର, ଏ ଅଞ୍ଚଳର ଲୋକମାନେ ମଧ୍ୟ ଆଜି ଯେଉଁମାନେ କେବେ ଭାବିନଥିଲେ ଯେ ଆମେ ମୁଖ୍ୟମନ୍ତ୍ରୀ ସହିତ ଦେଖା କରିପାରିବୁ, ତାଙ୍କର ଦୁଃଖରେ ଦୁଃଖୀ ହେବୁ, ତାଙ୍କର ସୁଖରେ ସୁଖୀ ହେବା, ଅର୍ଥାତ୍ ତାଙ୍କର ସମସ୍ୟାକୁ ଏଇଠି କହିପାରିବେ। ସଭା କାର୍ଯ୍ୟ ସରିବା ପରେ ମାଟି ମା ଉପରେ ଚକା ଭିଡ଼ି ବିଧାୟକ ସାଂସଦମାନଙ୍କୁ ଧରି ଜଣେ ଆଦିବାସୀ ମହିଳାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।